ପ୍ରିୟ ଭକ୍ତଗଣ, ଆଜି ଆମେ ସେହି ପ୍ରଭୁଙ୍କ ବିଷୟରେ କଥା ହେବା, ଯିଏ କେବଳ ଓଡ଼ିଶାର ନୁହେଁ, ସମଗ୍ର ଜଗତର ନାଥ, ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କ ରୂପ ଦେଖିଲେ ମନକୁ ଅଜଣା ଶାନ୍ତି ମିଳେ। ତାଙ୍କର ସେ ବଡ଼ ବଡ଼ ଆଖି, ମନେ ହୁଏ ସେ ଆମ ଜୀବନର ପ୍ରତ୍ୟେକ ଦୁଃଖକୁ ଦେଖୁଛନ୍ତି। ବନ୍ଧୁମାନେ, ଦୁନିଆରେ ଅନେକ ସମୟରେ ଆମେ ଭାଙ୍ଗି ପଡ଼ୁ। ନିଜ ଲୋକ ମଧ୍ୟ ଆମକୁ ବୁଝନ୍ତି ନାହିଁ। ଯାହା ପାଇଁ ଆମେ ଭଲ କରୁ, ସେମାନେ ମଧ୍ୟ କେବେ କେବେ ଆମକୁ କଷ୍ଟ ଦେଇଥାନ୍ତି। କିନ୍ତୁ ସେହି ସମୟରେ ଯଦି ହୃଦୟରୁ ଥରେ କହିଦିଅନ୍ତୁ, "ହେ ଜଗନ୍ନାଥ, ମୋତେ ସମ୍ଭାଳ", ଦେଖିବେ ମନରେ ଏକ ଅଲଗା ଶକ୍ତି ଆସିଯିବ। ପ୍ରଭୁ ଜଗନ୍ନାଥ ଆମକୁ ଶିଖାନ୍ତି, ଜୀବନରେ କେବେ ଅହଙ୍କାର କରିବା ନାହିଁ, କାରଣ ଆଜି ଯାହା ଆମର ଅଛି, କାଲି ସେ ମଧ୍ୟ ନଥାଇପାରେ। ଟଙ୍କା, ଧନ ସମ୍ପତ୍ତି ଏସବୁ ଦିନେ ଏହିଠାରେ ରହିଯିବ, କିନ୍ତୁ ମଣିଷ କରିଥିବା ଭଲ କାମ ଓ ଭକ୍ତି, ସେହିଟା ତାଙ୍କ ସହିତ ଯିବ। ଜଗନ୍ନାଥଙ୍କ ମହିମା ଦେଖନ୍ତୁ। ସେ କେବେ ଭକ୍ତର ଜାତି, ଧନ, ରୂପ ଦେଖନ୍ତି ନାହିଁ। ତାଙ୍କ ପାଖରେ ରାଜା ଓ ଗରିବ ସମସ୍ତେ ସମାନ। ଯାହାର ମନ ସଫା, ଯାହାର ଭକ୍ତି ସତ୍ୟ, ପ୍ରଭୁ ସେହିଠାରେ ଖୁସି ହୁଅନ୍ତି। ବନ୍ଧୁମାନେ, ଆଜିକାଲିର ଦୁନିଆରେ ଲୋକେ ମୋବାଇଲରେ ବହୁତ ବ୍ୟସ୍ତ। ସମ୍ପର୍କ ଦୂର ହେଉଛି, ମନରେ ଶାନ୍ତି ନାହିଁ, ସବୁଠି ଚିନ୍ତା ଓ ଅଶାନ୍ତି। କିନ୍ତୁ ଯେଉଁ ଘରେ ପ୍ରଭୁଙ୍କ ନାମ ଶୁଣାଯାଏ, ସେଠାରେ ଧୀରେ ଧୀରେ ସୁଖ ଆସେ, କାରଣ ଭଗବାନଙ୍କ ନାମରେ ଅସୀମ ଶକ୍ତି ରହିଛି। ସକାଳେ ଉଠି ଯଦି ଥରେ ହୃଦୟରୁ କହିଦିଅନ୍ତୁ, ଜୟ "ଜୟ ଜଗନ୍ନାଥ", ଜୟ ତାହେଲେ ଦିନଟା ମଧ୍ୟ ଭଲ ଲାଗେ। ପ୍ରଭୁ ଆମକୁ ଏହା ମଧ୍ୟ ଶିଖାନ୍ତି, କେବେ କାହାର ଖରାପ ଚିନ୍ତା କରିବା ନାହିଁ। ଯେ ଆମକୁ କଷ୍ଟ ଦେଇଛି, ତାଙ୍କୁ ମଧ୍ୟ କ୍ଷମା କରିବା ଶିଖ, କାରଣ କ୍ରୋଧ ମଣିଷକୁ ଭିତରୁ ଜଳାଇ ଦିଏ, କିନ୍ତୁ ଭକ୍ତି ମଣିଷକୁ ଭିତରୁ ଶାନ୍ତ କରିଦିଏ। ଜୀବନରେ କେତେ ବଡ଼ ଝଡ଼ ଆସୁନା, ଯଦି ଜଗନ୍ନାଥଙ୍କ ଉପରେ ଭରସା ଅଛି, ତେବେ ଦିନେ ସବୁ ଠିକ୍ ହୋଇଯିବ। ସେଥିପାଇଁ ବନ୍ଧୁମାନେ, ଆଜିଠାରୁ ଟିକେ ସମୟ ପ୍ରଭୁଙ୍କ ପାଇଁ ମଧ୍ୟ ଦିଅନ୍ତୁ। ନାମ ଜପ କରନ୍ତୁ, ଭଲ କାମ କରନ୍ତୁ ଓ ମନରେ ଭକ୍ତି ରଖନ୍ତୁ। ଦେଖିବେ, ଧାମ ଜୀବନରେ ଶାନ୍ତି ମଧ୍ୟ ଆସିବ, ସୁଖ ମଧ୍ୟ ଆସିବ ଓ ପ୍ରଭୁଙ୍କ କୃପା ମଧ୍ୟ ମିଳିବ। ଚାଲନ୍ତୁ ସମସ୍ତେ ମିଶି କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।